ଋଣାତ୍ମକ ସଂଖ୍ୟାର ଯୋଗ ଏବଂ ବିୟୋଗ ଆମେ କିଛି କିଛି ଜାଣିଲେ ବର୍ତ୍ତମାନ ତା ବିଷୟରେ ଆଉ ଟିକେ ବହୁତ କିଛି ଜାଣିବା। ଆମେ ଜାଣିଛେ ଏଇଟା ହେଉଛି ତୁମର ନମ୍ବର ଲାଇନ୍ ବା ଏଟାକୁ ସଂଖ୍ୟା ରେଖା ବୋଲି ଆମେ ଏଇଟା କହିବା। ଏ ସଂଖ୍ୟା ରେଖାରେ ସଂଖ୍ୟା ଗୁଡ଼ିକ ଆମେ ଦର୍ଶଉଛେ ୱାନ୍ ଥ୍ରୀ ସେଭଳି ବାମ ପାର୍ଶ୍ୱରେ ରହିବ କି ମାଇନସ୍ ୱାନ୍ ମାଇନସ୍ ଟୁ ଏସବୁ ଋଣାତ୍ମକ ସଂଖ୍ୟା ମାଇନସ୍ ଫୋର୍। ଯଦି ତୁମକୁ କୁହାଯାଏ ୱାନ୍ ମାଇନସ୍ ଥ୍ରୀ ତାହେଲେ ଏହାର ମୂଲ୍ୟ କେତେ ହେବ, ତୁମେ କେମିତି ସମାଧାନ କରିବ? ଆରମ୍ଭ କରିବ କେଉଁଠୁ? ୱାନ୍ରୁ ଆମେ ମାଇନସ୍ ଥ୍ରୀ ମାନେ ତିନି ପଛକୁ ଯିବା, ଏକ ଦୁଇ ତିନି, ତାହେଲେ ଆସିଲା କେତେ? ୱାନ୍ ମାଇନସ୍ ଟୁ ହେଇଗଲା, ସରି ମାଇନସ୍ ଥ୍ରୀ ହେଇଗଲା ମାଇନସ୍ ଟୁ। ସେଭଳି ଯଦି ତୁମର ଥ୍ରୀ ମାଇନସ୍ ୱାନ୍ ଯାଏ ତାହେଲେ ଥ୍ରୀ ମାଇନସ୍ ୱାନ୍ ହେଲେ କେତେ ଆସିବ? ତାହେଲେ ଥ୍ରୀ କେଉଁଠୁ ଷ୍ଟାର୍ଟ କରିବ? ତୁମେ ଥ୍ରୀଟା ଆରମ୍ଭ କରିବ ଥ୍ରୀରୁ, ଏଇଠୁ ଥ୍ରୀରୁ ମାଇନସ୍ ୱାନ୍, ଥ୍ରୀରୁ ଗୋଟେ ପଛକୁ ଆସିବ ଥ୍ରୀ ମାଇନସ୍ ୱାନ୍, ଯେଉଁଟାକି ତୁମର ଆସିଲା କେତେ ନା ଟୁ। ବୁଝିପାରିଲ ଡିଫରେନ୍ସ କ'ଣ ଏଇ ଦୁଇଟା ମଧ୍ୟରେ? ତିନିରୁ ଏକ ଫେଳିଲେ କେତେ ହେଲା? ଦୁଇ ଆସିଲା, କିନ୍ତୁ ୱାନ୍ ମାଇନସ୍ ଥ୍ରୀ ଜଷ୍ଟ ଖାଲି ଭ୍ୟାଲୁଟା ଚେଞ୍ଜ ହେଇଗଲା, ଭ୍ୟାଲୁ ଚେଞ୍ଜ ସରି ଭ୍ୟାଲୁ କ'ଣ ଚେଞ୍ଜ ସାଇନ୍ ଚେଞ୍ଜ ହେଇଗଲା, ଏଠି ପ୍ଲସ୍ ଥିଲା ଏଠି ମାଇନସ୍ ଆସିଗଲା। ସେଭଳି ଭାବେ ଦେଖ ଫାଇଭ୍ ମାଇନସ୍ ଟୁଏଲ୍ଭ ହେଲେ ଏହାର ମୂଲ୍ୟ କେତେ ଆସିବ? ଏଟାକୁ ମଧ୍ୟ ସଂଖ୍ୟାରେଖା ମାଧ୍ୟମରେ ଦର୍ଶାଇବା। ଦେଖ ଏଇଟା ହେଉଛି ତୁମର ସଂଖ୍ୟାରେଖା, ଡ୍ର କରିଦେଉ ସଂଖ୍ୟାରେଖାଟା। ଓକେ, ତ ଆମେ ବର୍ତ୍ତମାନ ଏଟାକୁ ନମ୍ବର ଲାଇନ୍ରେ ଡ୍ର କରିବା। ଏଇଟା ହେଉଛି ତୁମେ ଆରମ୍ଭ କରିବା, ଆମେ କେଉଁଠୁ ନା ଏଇଠୁ ଆରମ୍ଭ କରିଦିଅ। ଏଇଟା ହେଉଛି ତୁମର ଜିରୋ ଲାଇନ୍, ଏଇଟା ୱାନ୍, ଏଇଟା ଟୁ, ଏଇଟା ଥ୍ରୀ, ଏଇଟା ଫୋର୍, ଏଇଟା ଫାଇଭ୍। ଓକେ, ତ ଏଇଟା ଯଦି ଆମେ ପଛକୁ ଆଣିବା ତାହେଲେ ଏଇଟା ଆସିଯିବ କେତେ? ମାଇନସ୍ ୱାନ୍, ମାଇନସ୍ ଟୁ, ମାଇନସ୍ ଥ୍ରୀ, ମାଇନସ୍ ଫୋର୍, ମାଇନସ୍ ଫାଇଭ୍, ମାଇନସ୍ ସିକ୍ସ। ତ ଲାଇନ୍ଟା ଟିକେ ଆମେ ଏଇଟା ବଢ଼େଇ ଦେବା, ମାଇନସ୍ ସିକ୍ସ। ସେଭଳି ଆସିଲା ନମ୍ବରଟା କେତେ ହେଲା? ମାଇନସ୍ ସେଭେନ୍, ମାଇନସ୍ ଏଇଟ୍। ଓକେ, ତ ଏଇଠୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କେଉଁଠୁ? ଫାଇଭ୍ରୁ। ଓକେ, ତ ଫାଇଭ୍ରୁ ଆମେ ଯିବା ମାଇନସ୍ ଟୁଏଲ୍ଭ। ମାଇନସ୍ ଟୁଏଲ୍ଭ ମାନେ ପ୍ରଥମେ ଏଇଟା ଆସିଲା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର। ଓକେ, ତ ଏଇଟା ହେଲା ମାଇନସ୍ ସେଭେନ୍। ତାହେଲେ ବୁଝିପାରିଲା ପିଲାମାନେ ଫାଇଭ୍ ମାଇନସ୍ ଟୁଏଲ୍ଭ ଇଜିକ୍ୱାଲ୍ ଟୁ ମାଇନସ୍ ସେଭେନ୍। ସେଭଳି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ତୁମର ଥିବ କେତେ ନା ମାଇନସ୍ ଥ୍ରୀ ପ୍ଲସ୍ ଫାଇଭ୍, ତାହେଲେ ମାଇନସ୍ ଥ୍ରୀ ପ୍ଲସ୍ ଫାଇଭ୍ କେଉଁଠି ଅଛି? ଦେଖ ଆମେ ଷ୍ଟାର୍ଟ କରିବା କେଉଁଠୁ? ମାଇନସ୍ ଥ୍ରୀରୁ ପ୍ଲସ୍ ଫାଇଭ୍ ମାନେ ପାଞ୍ଚଟା ଘର ଆଗକୁ ଯିବା। ତାହେଲେ ଗୋଟେ ଘର, ଦୁଇଟା ଘର, ତିନିଟା ଘର, ଚାରିଟା ଘର, ପାଞ୍ଚଟା ଘର, ତାହେଲେ କେତେ ହେଇଗଲା? ଏଇଟା ହେଲା ଟୁ ଆସିଗଲା। ସେଇଭଳି ଭାବରେ ଯଦି ଏଇଟାକୁ ମୁଁ ଚେଞ୍ଜ କରିବା, ଖାଲି ଫାଇଭ୍ ମାଇନସ୍ ଥ୍ରୀ କରିଦେବା, ତାହେଲେ କ'ଣ ହେଇଯିବ? ତାହେଲେ ସିମ୍ପଲି ଏହାର କ'ଣ ହେଇଯିବ ନା ଭ୍ୟାଲୁ ଚେଞ୍ଜ ହେଇଯିବ। ଏଇଟା କେତେ ହେଇଯିବ? ଏଇଟା କ'ଣ ସରି, ଏଇଟା ଯାହା ଅଛି ଏଇଟା ସେୟା, କିଛି ଡିଫରେନ୍ସ ନାହିଁ। ମାଇନସ୍ ଥ୍ରୀ ଫାଇଭ୍ ଏଇଟା ମଧ୍ୟ ସେୟା ତୁମର ଟୁ ଆସିବ। ଏଇଟା ଦେଖ ଯଦି ଆମେ ଗୋଟେ ବାହାର କରିବା ଟୁ ମାଇନସ୍ ଅଫ୍ ମାଇନସ୍ ଥ୍ରୀ, ତାହେଲେ ଏହାର ମୂଲ୍ୟ କେତେ ଆସିବ? ଇଜ୍ ଇକ୍ୱାଲ୍ ଟୁ ଟୁ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ କେତେ ହେଇଗଲା? ଦେଖ ଟୁ ପ୍ଲସ୍ ଥ୍ରୀ ଆମେ ଆରମ୍ଭ କରିବା କେଉଁଠୁ? ଏଇଠୁ ଆରମ୍ଭ କରିବା ଟୁରୁ, ଟୁ ପ୍ଲସ୍ ଥ୍ରୀ ଥ୍ରୀ ମାନେ ଆଗକୁ ଯିବା ଗୋଟେ ଦୁଇଟା ତିନିଟା, ତାହେଲେ ଟୁ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ଫାଇଭ୍। ବୁଝିପାରିଲ? ସେଇଭଳି ଭାବରେ ମାଇନସ୍ ସେଭେନ୍ ମାଇନସ୍ ମାଇନସ୍ ଟୁ, ତାହେଲେ ଦେଖ ମାଇନସ୍ ସେଭେନ୍ ଅଫ୍ ମାଇନସ୍ ଟୁ ମାଇନସ୍ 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 ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍ ସରି ମାଇନସ୍ ସେଭେନ୍ ପ୍ଲସ୍ ଟୁ। ଓକେ, ତ ଏଇଟାକୁ ଯଦି ଆମେ ନମ୍ବର ଲାଇନ୍ରେ ଦେଖେଇବା ତାହେଲେ ଏଇଟା ଆମର କେମ୍ କ'ଣ ହେବ? ଏଇଟା ହେଲା ସେଭେନ୍ ମାଇନସ୍ ସେଭେନ୍ ମାଇନସ୍ ସେଭେନ୍ରେ ଟୁ ଆଡ଼୍ କରିବା, ଟୁ ଆଗକୁ ଗଲେ କେତେ ହେଲା? ମାଇନସ୍ ସେଭେନ୍ ଟୁ ଗଲେ କେତେ ହେଇଗଲା? ମାଇନସ୍ ଫାଇଭ୍। ଓକେ, ତ ଏଇଭଳି ଆମେ ନମ୍ବର ଲାଇନ୍ ଏଇଟାକୁ ମଧ୍ୟ ଆମେ ସମାଧାନ କରିପାରିବା। ସେଭଳିଆ ଗୋଟେ ଦେଖ ମାଇନସ୍ ସେଭେନ୍ ମାଇନସ୍ ଥ୍ରୀ, ତାହେଲେ ଏଇଟା କେତେ ହେବ? ତମେ ଜାଣିଛ ଦୁଇଟା ଯାକ ହେଉଛି ତୁମ ନେଗେଟିଭ୍ ନମ୍ବର, ନେଗେଟିଭ୍ ନମ୍ବର ମାନେ ଯେଉଁଟାକି ଋଣାତ୍ମକ ସଂଖ୍ୟା। ତମେ ଦୁଇଟାକୁ ଯୋଗ କରିଥିବ, ସାତ ପ୍ଲସ୍ ତିନି କେତେ ହେଇଯିବ? ମାଇନସ୍ ଟେନ୍, ସିମ୍ପଲି ବାହାର କରିପାରିବ। ସେଭଳି ସେଭେନ୍ ପ୍ଲସ୍ ଥ୍ରୀ ଯେମିତି ବାହାର କରିଥିଲ ତମେ, ସାତ ପ୍ଲସ୍ ତିନି ଦଶ, ଜଷ୍ଟ ଖାଲି ଏଇଟା ନେଗେଟିଭ୍ ହେଇଯାଉଛି, ତ ସେମିତି ଖାଲି ନେଗେଟିଭ୍ଟା ତମେ ମଲ୍ଟିପ୍ଲାଏ କରିଦେବ। ସେଭଳି ଭାବରେ ଏଇଟା ତୁମେ କରିପାରିବ ତିନି ଅଫ୍ ମାଇନସ୍ ଥ୍ରୀ, ତାହେଲେ ମାଇନସ୍ ମାଇନସ୍ ଜାଣିଛ ମାଇନସ୍ ଇଣ୍ଟୁ ମାଇନସ୍, ଆଉ ଗୋଟେ ମନେ ରଖିଥ ମାଇନସ୍ ଇଣ୍ଟୁ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ଇକ୍ୱାଲ୍ ଟୁ ମାଇନସ୍, ପ୍ଲସ୍ ଇଣ୍ଟୁ ପ୍ଲସ୍ ଇକ୍ୱାଲ୍ ଟୁ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ଇକ୍ୱାଲ୍ ଟୁ ମାଇନସ୍। ଓକେ, ତ ଏଇ ଜିନିଷ ତୁମେ ମନେ ରଖିବ।
এই ব্র্যাকেট মানে আর অর্থ হলো তোমার গুণন, মাইনাস অফ মাইনাস ইকুয়াল টু প্লাস ইজ ইকুয়াল টু সিক্স, কারণ 3 3 6 তো সেইভাবে ভাবে আসলা। আর এটা আসবে কেতে না, এটা 3 - 3 ইকুয়াল টু কেতে হলো, 3 - 3 ইকুয়াল টু 0 0 আসিগাল। কিন্তু বুঝলা কোণ না, 3 যেতে 3 পজিটিভ, 3 যুক্তাত্মক আর সেই ধনাত্মক, 3 ঋণাত্মক, তাহলে 0 আসিগাল। সেইভাবে ভাবে -3 - 3 ইকুয়াল টু কেতে হেলা, -3 - 3 ইকুয়াল টু কেতে হেলা, এটা কেতে হয়েছে, দুইটা যাক ঋণাত্মক সংখ্যা, -3 - 6 গেলা 6 আসিগাল। সেইভাবে ভাবে আসব তোমার কেতে -3 অফ -3, তাহলে আর কেতে আসবে মূল্য দেখ, আর মূল্য আসিগাল -3 - -3 + 3 উইচ ইকুয়াল টু মধ্যে 0 আসিগাল। তো সেইভাবে ভাবে তুমি জাঁচ -3 + 3 ইকুয়াল টু কেতে হেলা 0। তাহলে পিলামানে এটা তুমি নিজে কর, কোশ্চিনটা 12 - 13 আর মূল্যটা কেতে হবে দেখ, 12 - 13 কেমিতি বাহার করিবা আমি, এটা এটাকে তুমি নম্বর লাইনে বাহার করিপার, কিংবা দেখ 12 12 কোণ হচ্ছে পজিটিভ 12, মানে এটা নম্বর লাইনর শূন্যর ডাহাণ পার্শ্বর রহব, -13 এটা শূন্য বাম পার্শ্বর রহব, তাহলে তোমার কোণ তোম পাখে 12টি অছি, 12 -13 কলে কেতে হয়েযিব, কেতে হয়েযিব তাহলে -1 আসিব, এটা হবো তোমার -1। সেইভাবে ভাবে 8 - 5, 8 - 5 বলে কেতে আসিব 8, 8 - 5 গেলে কেতে আসিব তোমার 3 রহব, যদি সেটা কোন চেঞ্জ করে দেছে 5 - 8 করদেবা, জাস্ট খালি সিম্বল খালি ভ্যালু রহব, খালি যেটা নেগেটিভ মাল্টিপ্লাই হয়েযিব -3, যেটাকে তুমি নম্বর লাইনে মধ্যে আনছে আমি দেখাই পারিব, এটা 0, এটা 1 2 আপ টু এপটে আসলে তোমার 8 পর্যন্ত আসলা, এপটে আসলে মনে কর -5। ওকে, তো সেইভাবে ভাবে তোমার 8 - 5টা ঘর চালা পরে তোমার -5 আসিযিব, যেটাকে তোমার আসিগাল কেতে না 3। ওকে, তো এইভাবে ভাবে পিলামানে তুমি সমাধান করিপারিব, যে তোমার ঋণাত্মক সংখ্যার যোগ বিয়োগ করিপারিব, করিকি তুমি বহুত কিছু প্রোবলেম যদি সলভ করিব তাহলে অধিকার জিনিস জানিপারিব।